ମହାନ୍ତିଙ୍କ ତାଙ୍କ ବାପା ବାବୁସାନଙ୍କ ତାଙ୍କ ଦେହ ଖରାପ, ସିଏ ତାଙ୍କ ଫାଷ୍ଟ ତାଙ୍କ ଘରକୁ ସିଏ ଆସିପାରୁନାହାନ୍ତି, ସିଏ ଦେଖା ହେଇପାରୁନାହାନ୍ତି। ତମେ ତାଙ୍କ ଶ୍ୱଶୁର ମନମୋହନ ମିଶ୍ର, ଆପଣଙ୍କ ବାବୁ, ଆପଣଙ୍କ ବାବୁସାନଙ୍କ ଶ୍ୱଶୁର କ୍ରିଷ୍ଣା ମିଶ୍ର, ଆପଣଙ୍କ ବାବୁସାନଙ୍କ ଶାଶୁ, ଆପଣ ସେଠି ଯାଇଥିଲେ। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସବୁ? ସମସ୍ତେ ଭଲ ଥିବେ ଆଶା କରୁଛି। ଚାଲନ୍ତୁ, ଗୋଟେ ଛୋଟ ଷ୍ଟୋରି ଷ୍ଟାର୍ଟ କରିବା। Don't be scared. Don't be scared. Don't be scared. ବର୍ତ୍ତମାନ ତ ବହୁତ କଣ୍ଟ୍ରୋଭର୍ସି ଚାଲିଛି, ମାନେ ଗୋଟେ ହେଇଯାଇଛି ଗୋଟେ କେସ୍, ମିଷ୍ଟର ଆମ ହିରୋ, ଓଡ଼ିଆ ହିରୋ ବାବୁସାନ ମହାନ୍ତିକୁ ନେଇକି। ତାପରେ ଯିଏ ଅଛନ୍ତି ପ୍ରକୃତି ମିଶ୍ର, ସେ କହନ୍ତି ନିଜକୁ ଭାରି ନ୍ୟାସନାଲ୍ ଆୱାର୍ଡ଼ ମାନେ ପାଇଛନ୍ତି। ମୁଁ ବୁଝିବାକୁ ଚାହୁଁଛି, ସିଏ ନ୍ୟାସନାଲ୍ ଆୱାର୍ଡ଼ କେଉଁଠି ପାଇଛନ୍ତି କି ତନିସ୍କରେ ଗୋଟେ ଆୱାର୍ଡ଼ ଶୋ କ'ଣ ସେଇଟା ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଏଇଟା କିଛି ମ୍ୟାଟର୍ କରେନି। ସେ କହନ୍ତି କି ମୁଁ ଚାରି ଚାରିଟା ଲୋକଙ୍କୁ ମୁଁ ପୋଷିଦେବି। ଠିକ୍ ଅଛି, ସମସ୍ତେ ପୋଷି ପାରିବେ, କିନ୍ତୁ ଆପଣ ମୋ ହିସାବରେ, ମୁଁ ଯାହା ଜାଣିଛି ଆଉ ବାକି ଲୋକ ବି ଯାହା କହୁଛନ୍ତି, ଆପଣ ଓଡ଼ିଶାରେ ଫିଲ୍ମ ପାଇଲେନି, ସେଥିପାଇଁ ଆପଣ ବମ୍ବେ ଗଲେ। ଯଦି ବି ଆପଣଙ୍କ ବମ୍ବେରେ ଏତେ ନାଁ ଥାନ୍ତା, ତ ଆପଣ ଓଡ଼ିଶାରେ ଟାଇମ୍ ଦେଇପାରିନାହାନ୍ତେ। ଓଡ଼ିଶାରେ ଆପଣଙ୍କର ଫିଲ୍ମ ଆସୁନି, ବହୁତ ହିରୋଇନ୍ ଅଛନ୍ତି, ଆପଣଙ୍କର ଚାନ୍ସ ମିଳୁନଥାଇପାରେ। ସେଥିପାଇଁ ଆପଣ କିଛି ଓଡ଼ିଆ ଫିଲ୍ମ ପାଇଁ ଟ୍ରାଏ କରୁଛନ୍ତି। ସେଥିପାଇଁ ଆପଣ କହୁଛନ୍ତି ନା କ'ଣ ମୁଁ ବମ୍ବେରେ ଫାଷ୍ଟ ଓଡ଼ିଆରେ କରନ୍ତୁ, ତାପରେ ବମ୍ବେରେ କରିବେ। କିଛି ନାହିଁ, ବମ୍ବେରେ ଯଦି ଆପଣଙ୍କର ହାଇଲାଇଟ୍ ଅଛି, ଠିକ୍ ଅଛି, ୱେଲ୍ ଆଣ୍ଡ ଗୁଡ୍। ସମସ୍ତେ ଆମର ଜାଣିଥିବେ, ଓଡ଼ିଆ ପ୍ରଡ୍ୟୁସର ସବୁଠୁ ନାମୀ ଦାମୀ, ମାନେ ସମସ୍ତେ ଜାଣନ୍ତି, ଟୁଟୁ ଭାଇ, ଟୁଟୁ ନାୟକ, ଯିଏ ଅନୁଭବକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଆ ଫାଷ୍ଟ ଫିଲ୍ମ ତାଙ୍କର I love you, ତାପରେ ଅରିନ୍ଦମକୁ କରିଥିଲେ, ତାପରେ ବାବୁସାନକୁ କରିଥିଲେ। ସିଏ ନିଜେ କହୁଛନ୍ତି, ଆପଣଙ୍କ ପ୍ରକୃତି ମିଶ୍ର ତାଙ୍କଠୁ ବଡ଼। ଆଉ ଆମର ଯିଏ ଅଛନ୍ତି ପ୍ରକୃତି ମିଶ୍ରଙ୍କ ପ୍ୟାରେଣ୍ଟସ୍, ଆପଣ ଏତେ ସପୋର୍ଟ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏମିତି ଖୁଲମ ଖୁଲା, ମାନେ ଜାଣୁଛନ୍ତି ଆପଣ ଭୁଲ ହେଇଛି ଆପଣଙ୍କ ଝିଅଙ୍କର, ଫିର୍ ବି ଆପଣ ମାନୁନାହାନ୍ତି। ଆପଣ ଆଗରୁ ଥରେ ମାନିଥିଲେ, ଲୁଚିକି ମାନିଥିଲେ କି ମୋ ଝିଅ ଆଉ ଆୟତରେ ନାହିଁ। ବର୍ତ୍ତମାନ କାହିଁ ମାନୁନାହାନ୍ତି? କାହିଁକିନା ସମସ୍ତେ ପବ୍ଲିକ୍ ହେଇଯିବ, ଆପଣଙ୍କ ଝିଅର ନାଁ ଖରାପ ହେଇଯିବ। ବୁଝିପାରିଲେ? ମୁଁ ମଧ୍ୟ ମାର୍କ କରିଥିଲି, ଯଦି ଆପଣଙ୍କ ଏତେ କେସ୍ ହେଲା, ଏତେ ଆପଣଙ୍କର ଏତେ ମାନେ କଣ୍ଟ୍ରୋଭର୍ସିଆଲ ହେଲା, ରୋଡ଼ ଉପରେ ଏତେ ବର୍ଷା ହେଲା, ଫିର୍ ବି ଆପଣ ଦୁଇ ଜଣ ଗଲେ, ବାବୁସାନ, ପ୍ରକୃତି ମିଶ୍ର। ଠିକ୍ ଅଛି, ଆମେ ତ ଜାଣିନଥିଲୁ, ନ୍ୟୁଜ୍ରୁ ଯାହା ଜାଣିଲୁ ଆଉ ଟୁଟୁ ଭାଇ, ଟୁଟୁ ନାୟକ ଯାହା କହିଲେ। ପ୍ରକୃତି ମିଶ୍ରକୁ ଡକା ଯାଇନଥିଲା, ଆପଣ କାହିଁ ଯାଇଥିଲେ ସେଠିକି? ସେ ଇନଭିଟେସନ୍ କାର୍ଡ଼ରେ ଆପଣଙ୍କ ନାଁ ମେନସନ୍ ଥିଲା କି ନାଇଁ ନା? ଆପଣ କାହିଁ ଯାଇଥିଲେ? ଟିକେ ଖରାପ ଲାଗିବା କଥା। ମୋତେ ଯଦି ଗୋଟେ ଗୋଟେ ଇନଭାଇଟ୍ ନଥିବ, ଯେଉଁଠି ମୋର ମାନେ ଗୋଟେ ଚିହ୍ନା ଥିବ, ତ ମୁଁ ସେଠି କେବେ ଯିବିନି। ସିଏ ସେଇ କଥା ବି ଆମର ପ୍ରଡ୍ୟୁସର ଟୁଟୁ ନାୟକ ବି କହିଲେ। ଆପଣଙ୍କ ତାଙ୍କଠୁ ଉପରେ ଉର୍ଦ୍ଧ୍ୱରେ, କେତେ ବର୍ଷ ସେ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଗୋଟେ ପ୍ରଡ୍ୟୁସର ଆପଣଙ୍କୁ ଟିକେଟ୍ କଲେ ବାବୁସାନଙ୍କର ଫ୍ଲାଇଟ୍ ଧରିକି, ହୋଟେଲ ଟିକେଟ୍, ତମେ କ'ଣ ପାଇଁ ତା ସହିତ, ବାବୁସାନଙ୍କ ସହିତ ଗୋଟେ ଏକ୍ସଟ୍ରା ଟିକେଟ୍ କରିବ, ହୋଟେଲ ଏକ୍ସଟ୍ରା ବୁକିଂ କରିବ? ଯାହା ନ୍ୟୁଜ୍ରୁ ମିଳୁଛି ମିଳୁଛି, ଆଉ ସେଇଟା ସତ୍ୟ ମଧ୍ୟ। ସେ କାର୍ଡ଼ରେ ଦେଖାଯାଉଛି ସେଠି ବାବୁସାନ ହିଁ ନାହାନ୍ତି, ସରି, ସେଠି ପ୍ରକୃତି ମିଶ୍ର ନାଁ ହିଁ ନାହିଁ। ଆପଣ ତଥାପି ଆପଣ ତାପରେ କେସ୍ ପରେ ବି ଆପଣ ଗଲେ, ଟିକେ ବି ଡର ଲାଗିଲାନି ଆପଣଙ୍କୁ? ମାନେ ଏତେ ମାନେ କହନ୍ତି ଯେଉଁ ମାନେ ମୁଁ ମୋର ଯାହା କରିବି, ମୁଁ ମୋତେ ଷଣ୍ଢ ଛାଡ଼ି ଦେଇଛନ୍ତି, ସେଇଭଳିଆ ନିଜକୁ ମାନେ କହିବାକୁ ରାଗ ଲାଗୁଛି, ନିଜକୁ ସେ କଥା କହିବାକୁ ଖରାପ ଲାଗୁଛି। ତ ଆପଣ ସେ ନିଜେ ଗୋଟେ ସେଥିରେ ଅଛନ୍ତି, ସେ ଇନଭଲ୍ଭ, ଫିର୍ ବି ଆପଣଙ୍କର ବିନା ଇନଭିଟେସନ୍ ଏତେ କେସ୍ ଖାଇଲା ପରେ, ଏତେ ମାନେ ପବ୍ଲିକରେ ଏତେ ମାନେ ବେଜତି ହେଲା ପରେ ବି ତାଙ୍କ ଦ୍ୱାରା, ଫିର୍ ବି ଆପଣଙ୍କର ଯିବାକୁ ଇଚ୍ଛା ହେଲା କେମିତି? ଆପଣ ଚାହିଁଥିଲେ ବି ଯାଇପାରିନଥାନ୍ତେ। ଠିକ୍ ଅଛି, ଗଲେ ଗଲେ। ଫ୍ୟାମିଲିର ଗୋଟେ ମାନେ ଡିଷ୍ଟର୍ବାନ୍ସ ହେଇଛି, ଫିର୍ ବି ଆପଣ ଏଠୁ କେସ୍, ଏଠୁ ତାଙ୍କ ତୃପ୍ତିଙ୍କ ସହିତ ଆପଣଙ୍କର, ତୃପ୍ତିଙ୍କର ଆପଣଙ୍କର ଝଗଡ଼ା ହେଇଛି, ଠିକ୍ ଅଛି। ତାଙ୍କର ସେ ଯାହା ବି ପବ୍ଲିକ୍ ପ୍ଲେସ୍ରେ ହେଲା, ଆପଣଙ୍କୁ ଟିକେ ସରମ ଲାଗିବା କଥା କି ଭାଇ, ମୁଁ ସେଠି ଯିବିନି, କାହିଁକିନା ଏଠି କେସ୍ ହେଇଯାଇଛି। ବାବୁସାନ, ତୁମେ ଏକା ଯାଅ, ମୁଁ ଯିବିନି। ଫିର୍ ବି ଆପଣ ତାଙ୍କ ସହ ଗଲେ, ଗୋଟେ ହୋଟେଲରେ ରହିଲେ ଚେନ୍ନାଇରେ। ତାପରେ ଯେଉଁଟାକି ଟିକେଟ୍ ବି ନଥିଲା, ଯେଉଁ ଦମନର ପ୍ରମୋସନ୍ ଯାଇଥିଲେ, ଉତ୍କଳ ଦିବସ, ଉତ୍କଳ ଆସୋସିଏସନ୍ର ଫଙ୍କସନ୍ ଥିଲା, ସେଠି ଗଲେ ଆପଣ। ଯାଇକି ମଧ୍ୟ ସେଠି ଗୋଟେ ହୋଟେଲରେ ରହିଲେ ଆପଣ। ଆପଣଙ୍କୁ ଟିକେ ଲାଜ ଲାଗିଲାନି? ମୋତେ ତ କହିବାକୁ ଲାଜ ଲାଗୁଛି, ତ ଆପଣଙ୍କୁ କେମିତି କ'ଣ ଲାଗୁଥିବ ମୁଁ ଜାଣିନି। ସିଏ ତ ଗଲେ ଗଲେ, ଠିକ୍ ଅଛି। ଆପଣ ବି ଆସିପାରିଥାନ୍ତେ ଓଡ଼ିଶା, ଆସିଲେନି। ଆପଣ ବି, ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ଯିଏ ବାପା ଅଛନ୍ତି ମନୋଜ ମିଶ୍ର ଏବଂ ମା ଯିଏ ଅଛନ୍ତି କୃଷ୍ଣା ମିଶ୍ର, ମାନେ ସିଏ ଯେହେତୁ ଆମଠୁ ସମସ୍ତଙ୍କଠୁ ସେ ଗୁରୁଜନ, ତାଙ୍କୁ ବି ଟିକେ ଖରାପ ଲାଗିବା କଥା କି ନାହିଁ, ତାଙ୍କ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଇଛି। ବାବୁସାନଙ୍କ ମା ଅପରାଜିତା ମହାନ୍ତି, ସିଏ ବି କାନ୍ଦୁଛନ୍ତି। ଉତ୍ତମ ମହାନ୍ତିଙ୍କ, ତାଙ୍କ ବାପା ବାବୁସାନଙ୍କ, ତାଙ୍କ ଦେହ ଖରାପ। ସିଏ ତାଙ୍କ ଫାଷ୍ଟ ତାଙ୍କ ଘରକୁ ସିଏ ଆସିପାରୁନାହାନ୍ତି, ସିଏ ଦେଖା ହେଇପାରୁନାହାନ୍ତି। ତମେ ତାଙ୍କ ଶ୍ୱଶୁର ମନମୋହନ ମିଶ୍ର, ଆପଣଙ୍କ ବାବୁ, ଆପଣଙ୍କ ବାବୁସାନଙ୍କ ଶ୍ୱଶୁର। କୃଷ୍ଣା ମିଶ୍ର, ଆପଣଙ୍କ ବାବୁସାନଙ୍କ ଶାଶୁ। ଆପଣ ସେଠି ଯାଇଥିଲେ, ଆପଣ ସେଠି ଦେଖା କରିଥିଲେ, ମାନେ ବାବୁସାନଙ୍କୁ ବୁଝାଇବା ପାଇଁ କି ବାବୁସାନ, ଏୟା ଏୟା କହିବୁ, ଏୟା ଏୟା ଭିଡ଼ିଓ ଛାଡ଼ିବୁ, ଏୟା ଏୟା ପବ୍ଲିକଲି କହିବୁ, ମୋ ଝିଅର କ୍ୟାରିୟର ଖରାପ ହେଇଯିବ। ସେମ୍ ସେମ୍, ପୁରା ସେମ୍ ଇଏ। ପ୍ଲିଜ୍, ଏଇ ନାଟକ ବନ୍ଦ କରନ୍ତୁ। ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ସବୁ ଜାଣିଛନ୍ତି। ମାନେ ଲାଷ୍ଟ କିଛି ଦିନ ପୂର୍ବରୁ ଆମେ ଦେଖିଛୁ କିଏ ଆଉ କେଉଁ ଭଳିଆ। ତ କାହାକୁ ବୁଝିବାକୁ ପଡ଼ିବନି କି ଆପଣଙ୍କୁ ଆସିକି ସଫେଇ ଦେବାକୁ ପଡ଼ିବନି। ଆପଣ ସମସ୍ତେ ମନେ ମନେ ଟେକି ହୁଅନ୍ତି। ଆପଣ ସେମିତି ଟେକି ହେଉଛନ୍ତି। ସମସ୍ତେ ଟିକେ ଲିମିଟେଡ଼ ଟେକି ହୁଅନ୍ତି, ଆପଣ ପ୍ରକୃତି ଅଧିକା ଟେକି ହେଉଛନ୍ତି। ଠିକ୍ ଅଛି, ମୁଁ ତ ଦେଖୁଛି ସାରା ଓଡ଼ିଶା, ସାରା ଓଡ଼ିଶା ମାନେ ବାବୁସାନଙ୍କ ସପୋର୍ଟରେ ଅଛି। ସେ ଟୁଟୁନାଗ ଭାଇ କହିଲା ଭଳିଆ, ଯେଉଁ ଆମର ଯେଉଁ ପ୍ରଡ୍ୟୁସର, ଆପଣଙ୍କୁ ତ ଇନଭାଇଟ୍ ନଥିଲା, ଆପଣ ସେଠି ଯାଇଥିଲେ। ଆପଣଙ୍କୁ ଡାକିଥିଲା କି? ଆପଣଙ୍କୁ ଖରାପ ଲାଗିଲାନି? ସେ ଗୋଟେ, ସେ ମନମୋହନ ମିଶ୍ର, ତାଙ୍କ ସେ ଟୁଟୁନାଗ ଯାହା କହିଲେ, ତାଙ୍କୁ ଆପଣଙ୍କୁ ତାଗିଦ କରାଯାଇଥିଲା, ଆପଣଙ୍କ ଘରକୁ ଯାଇଥିଲେ। ସେ କ'ଣ ମାନେ ଜବରଦସ୍ତି ଆପଣଙ୍କ ଆଗରେ ବାନ୍ଧିକି ବୁଝେଇଥାନ୍ତେ? ସେ ବହୁତ ଅପେକ୍ଷା କଲେ। ଜଣଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି, ସେ ଜଣେ ବିବାହିତ ମ୍ୟାରିଡ଼ ପର୍ସନ୍, ତାଙ୍କର ଗୋଟେ ଛୁଆ ଅଛି। ଯଦି ଆପଣ କେସ୍ ଖାଇଲାଣି, ଆପଣ କାହିଁ ଯାଇ ସେ ଯାଉଥିଲେ? ଟିକେ ଦୂରେଇ କାହିଁ ଗଲେନି? ସମସ୍ତେ କହିବେ ଏଠି ବାବୁସାନଙ୍କ ଭୁଲ। ଭାଇ, ବାବୁସାନଙ୍କ ଭୁଲ ଅଛି, ରିପୋର୍ଟ ସାଇଡ଼ରୁ ଭୁଲ ଅଛି, କିନ୍ତୁ ବାବୁସାନ ଗୋଟେ ମ୍ୟାରିଡ଼। ଯଦି ବା ଫ୍ରେଣ୍ଡସିପ୍, ପ୍ରକୃତିର ଫ୍ରେଣ୍ଡସିପ୍ ବଟ୍ ଲିମିଟେଡ଼। ବେଶୀ ଏଠି ଓଭର, ଯେଉଁ କୁହନ୍ତିନି ଓଭର, ସି ମାନେ ଓଭର ସ୍ମାର୍ଟ, ସେଟା ସମସ୍ତଙ୍କ ପାଖେ ଅଛି ଜଣା। ଦେଖେଇବା କିଛି ଦରକାର ନାହିଁ କି ଆମେ ଏତେ ଫ୍ରି ମାଇଣ୍ଡେଡ଼, ଆମେ ଚିପ୍ ନୁହଁ। ସେଇ ମେଣ୍ଟାଲିଟି ଯୋଗୁଁ ଆଜି ଆପଣ ବାପ ନେଉଛନ୍ତି, ଆଗକୁ ବି ନେବେ ଯଦି ଏମିତି କରିବେ। ବେଟର୍ ହେବ ସୁଧୁରି ଯାଆନ୍ତୁ। ଓଡ଼ିଶା ସାରା ଲୋକ ଆପଣଙ୍କୁ ନେଇକି ଗର୍ବ କରିବେ। ବାଟରେ ହଗିଲେ ନା, ମନ୍ଦିର ତୋଳିଲେ ନା, ସେମିତି କିଛି କରନ୍ତୁନି। ଆଉ ଯିଏ ଅଛନ୍ତି, ଯେଉଁ ତାଙ୍କ ମା ପ୍ରକୃତି ମିଶ୍ରଙ୍କ ମା କୃଷ୍ଣା ପ୍ରିୟ ମିଶ୍ର, ଆପଣ ଥରେ ଲାଇଭ୍ ଆସନ୍ତୁ। ସେଠି ଆପଣ ଓଡ଼ିଶା ଲୋକ କମେଣ୍ଟ ଦେଖେଇବେ, କମେଣ୍ଟରେ ଆପଣ ପଢ଼ିବେ, ସେଠି କ'ଣ କ'ଣ ସବୁ ଲୋକ କମେଣ୍ଟ ଦେଉଛନ୍ତି, ଟିକେ ପଢ଼ିବେ। ଆମେ ତ ପଢ଼ୁଛୁ, ଭାବୁଛି ଆପଣ ପଢ଼ୁଥିବେ, କାହିଁକିନା ଯିଏ ବି ଯେଉଁଠି କ'ଣ କେସ୍ ଖାଏ କି କେସ୍ ଦିଏ କି ତାର କି କେଉଁଠି ବାଇଟ୍ ଦିଏ, ସେ ମୁଁ ଭାବୁଛି ସେ ତାର କମେଣ୍ଟ ସେକ୍ସନ୍ ଦେଖୁଥିବ କି ଆକ୍ଚୁଆଲି ମୋ ଯେଉଁଟା କହିଲେ ମୋ ସପୋର୍ଟରେ ଆସୁଛି ନା ନାହିଁ। ଫିର୍ ବି ଲୋକ ଅଛନ୍ତି, ମାନେ ଏତେ ମୁହଁ ଟେକା ବି କହିବେ, କାହିଁକିନା ନିଜକୁ ଲୁଚିବାକୁ ପଡ଼ିବ ନା। ତ ବେଟର୍ ହୁଅନ୍ତୁ, ଆପଣ ଝିଅଙ୍କୁ ସାଇଡ଼ କରନ୍ତୁ, ବାବୁସାନଙ୍କୁ, ତାଙ୍କ ମ୍ୟାରେଡ଼ ଲାଇଫକୁ, ତାଙ୍କର ଫ୍ୟାମିଲି ଲାଇଫକୁ ସେ ଫେରିଯାଆନ୍ତୁ। ସିଏ ତାଙ୍କ ସାଇଡ଼ ତାଙ୍କୁ ଏକାଠି ଏକା ରହିବାକୁ ଦିଅନ୍ତୁ। ଆପଣଙ୍କ ଝିଅଙ୍କୁ ସାଇଡ଼ ରଖନ୍ତୁ। ଆପଣଙ୍କ ଝିଅ ଭଲରେ ହଉ। ଆପଣ କ'ଣ କହିଥିଲେ? ହଁ, କୃଷ୍ଣପ୍ରିୟ ମିଶ୍ର, ଆପଣ କହିଥିଲେ କି ସେ ଝିଅ ତୃପ୍ତି ଟ୍ରାଡ଼ିସନ୍ ଜାଣିନି। ଗୋଟେ କଲଚର୍ ଜାଣିନି, ଗୋଟେ ବୋହୂର କଲଚର୍ ଜାଣିନି। ସେ କେଉଁ ଡ୍ରେସ୍ରେ ଯାଇଥିଲା, ସେ କେମିତି ଶିକ୍ଷା ପାଇଛି, ଆପଣ ଏହା କହିଥିଲେ। ମାନେ ଏଠି ହସ ଲାଗୁଛି ଏଠି ଆପଣଙ୍କୁ, ମାନେ ଯିଏ ପାଖରେ ଥିବ, ଆପଣଙ୍କ ବୟସର ଲୋକ ଯିଏ ହେଇଥିବ, ସେ ଆପଣଙ୍କୁ ଚାପଡ଼ା ମାରିବାକୁ କହିବ କି ଆପଣଙ୍କ ଝିଅ କେମିତି, ଆପଣଙ୍କ ଝିଅ ଡ୍ରେସ୍ ସେନ୍ସ ଅଛି? ଠିକ୍ ଅଛି, ଡ୍ରେସ୍ ସେନ୍ସ ନାହିଁ, ଫିଲ୍ମ ଦୁନିଆରେ ସେ ଫିଲ୍ମ କରୁଛନ୍ତି, ସେ ପିନ୍ଧିବେ। ତା ବୋଲି ଯେଉଁଟା ଫିଲ୍ମର ପଛପଟରେ ପଛ ମାନେ ପଛପଟେ ରହୁଛି, ମାନେ ବ୍ୟାକ୍ କ୍ୟାମେରା, ସେ ମିଡ଼ିଆରେ କ'ଣ କରୁଛନ୍ତି? ଆପଣଙ୍କ ଝିଅ ପ୍ରକୃତି ମିଶ୍ର ମୋତେ ପୂଜାରେ ଫାଡ଼ିଦେବା କଥା ପ୍ୟାଣ୍ଟଟାକୁ। କାଇଁ ଗୋଟେ କାମ କର, ରୁମାଲ ପିନ୍ଧିକି ବୁଲୁନାହାନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କ ମର୍ଜି। ଏଇଟା ମିଡ଼ିଆ ସାମ୍ନାରେ କହିବା କ'ଣ ଦରକାର? ମୁଁ ଜାଣିଛି, ଠିକ୍ ଅଛି ନା। ଟ୍ରାଡ଼ିସନ୍ ଭିଡ଼ିଓ ଭାଇରାଲ୍ ହେଉଛି, ଆମେ ଦେଖୁଛୁ କିଏ କେତେଟା ଟ୍ରାଡ଼ିସନ୍, କିଏ କେତେ ଜଣଙ୍କ ସହ ବୁଲୁଛି, କିଏ କେତେ ଜଣଙ୍କ ସହ ଆସୁଛି, ଆମେ ଦେଖିଛୁ। ଏଇଟା ଆପଣଙ୍କ ପର୍ସନାଲ୍ ମ୍ୟାଟର୍। ଆପଣ କହିବେ ଏଇଟା ପର୍ସନାଲ୍ ମ୍ୟାଟର୍, ମୁଁ କହିବି ଛାଡ଼ିବି। ଆପଣ ପର୍ସନାଲ୍, ତାହେଲେ ପ୍ରାୟ ପର୍ସନାଲ୍ ସିକ୍ରେଟ୍ ରଖୁନାହାନ୍ତି। ପବ୍ଲିକ୍ କାହିଁ ସବୁ କରୁଛନ୍ତି? ପବ୍ଲିକ୍ ଆପଣଙ୍କୁ ଫଲୋ କରୁଛନ୍ତି, ସେ ବାବୁସାନ ହୁଅନ୍ତୁ କିମ୍ବା ପ୍ରକୃତି ମିଶ୍ର ହୁଅନ୍ତୁ, କି ଆପଣ କ'ଣ କରୁଛନ୍ତି। ତାହେଲେ ଆପଣ ଲୋକ କ'ଣ ଶିଖିବେ? ଆମେ ତ ଶିଖୁନୁ, ଯେ ଶିଖିବା ଲୋକ ଶିଖୁଥିବେ, ସେମାନଙ୍କ ପାଇଁ ଆଟଲିଷ୍ଟ ଟିକେ ସଂଯମ ରଖନ୍ତୁ। ଆସିଲେ କ'ଣ ନା ଏଠି ଭାଷଣ ବୁଲେଇବ, ଟିକେ ଟିକେ ପ୍ରେଷ୍ଟିଜ୍ ଜଗନ୍ତୁ। ଅପରାଜିତା ନାହାନ୍ତି, ତାଙ୍କ ମା, ତାଙ୍କ ସିଏ ଗୋଟେ ତାଙ୍କର ଫ୍ୟାମିଲି, ତାଙ୍କର ସେ ଟେନସନ୍ରେ ଅଛନ୍ତି। ସିଏ ତ ଏତେ ଧୈର୍ଯ୍ୟ ରହୁନାହାନ୍ତି, ଆପଣ କାହିଁ ଧୈର୍ଯ୍ୟ ହେଉଛନ୍ତି? ଆପଣଙ୍କୁ ଭୟ ଅଛି, ଭୟ ଅଛି କି କାଳେ ମାନେ କେସ୍ଟା ଅଧିକ ବଢ଼ିଯିବ। କେସ୍ ଆପଣ ପ୍ରକୃତି ବିଷୟ ଆପଣ ଖାଲି ଆପଣ ଦେଲେନି, ଆପଣ କ'ଣ ପାଇଁ ବାପା ମାଆଙ୍କୁ ପଠାଉଥିଲେ? ବାପା ମା କେସ୍ କରିଥିଲେ? ଠିକ୍ ଅଛି, ପ୍ଲିଜ୍ ଆପଣ ସାଇଡ଼୍ ହୁଅନ୍ତୁ। ବାବୁସାନଙ୍କୁ ତ ବାବୁସାନ ବର୍ତ୍ତମାନ ଫେରି ଆସି ଘରେ ଅଛନ୍ତି। ବାବୁ ତାଙ୍କର ଫ୍ୟାମିଲି ଲାଇଫ୍ ପୁଣି ଆଉଥରେ ଖୁସିରେ ରହୁ, ସମସ୍ତଙ୍କ ଫ୍ୟାମିଲି ଲାଇଫ୍ ଖୁସିରେ ରହୁ। ତା ଲାଇଫ୍ରେ ଆସିକି ଯେଉଁ ସାଇଡ଼୍ ମାରିକି ମାନେ ପସନ୍ଦ ଆସିକି, ପ୍ଲିଜ୍। Thank you all. ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।